ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କ ବାପାଙ୍କ ହାତ ତାଙ୍କ ପୁଅର ମୁଣ୍ଡ ଉପରେ ଥାଏ। ବାପା, ତମ ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହେଁ। ଏ କାହିଁକିର ଉତ୍ତର ବୋଧେ ମୋ ପାଖରେ ନାହିଁ। ଏ ବାପା, ସତରେ କ'ଣ ତମେ ମୋ ଉପରେ ରାଗିଛ? ବାପା ତମେ ଶୁଣୁ ନା ହ ଡାକ ମୋର ହାତ ଟେକି ଦିଅ ଥରେ ଆଉ ସେଇ ମଥା ମୋର କିଏ ଭୁଲେଇବ ମୋତେ ଖବର ମୋ ଖବର ରାଗିଛ କି ବାପା ତମେ ଶୁଣୁ ନା ଡାକ ମୋର କଲେ ଅଳିଆ ଝଟ ଭୁଲ କଲେ କାନ ମୋଡ଼ି କର ମତେ ଆକଟ ସହି ଯା ଯେତେ କଲେ ଅଳିଆ ଝଟ ଭୁଲ କଲେ କାନ ମୋଡ଼ି କର ମତେ ଆକଟ ଯାହା ମାଗିଛି ଦେଇଛ ବାପା ପୋଛି ଦେ ରାଗିଛ କି ବାପା ତମେ ଶୁଣୁ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ଗୀତଟି ଡବିଂ ହେଇଛି ବାପାଙ୍କ ଉପରେ। ଅମିତ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି। ହି ହାଜ୍ ଲଷ୍ଟ ହିଜ୍ ପ୍ୟାରେଣ୍ଟସ୍, ମା ବାପାକୁ ହରାଇଛନ୍ତି, ଆଉ ଗୀତ ତାଙ୍କ ପାଇଁ ଆମେ ଡେଡିକେଟ୍ କରୁଛୁ। ଆଣ୍ଡ ବହୁତ ଦୁଃଖର କଥା ଯେ କୋଭିଡ୍ ପଜିଟିଭ୍ ହେଇକି ସେ ନିଜ ମା ବାପାଙ୍କୁ ଦୁଇ ଜଣଙ୍କୁ ହରାଇଛନ୍ତି। ତ ସ୍ପେଶାଲି ବାପାଙ୍କୁ ନେଇକି ଗୀତ ହେଇଥିଲା। କୋଭିଡ଼ରେ ଯେତେବେଳେ ସେ ସିରିୟସ୍ ଥିଲେ, ସେ କହିଥିଲେ ଯେ ଭଲ ହେଇକି ସରପ୍ରାଇଜ୍ ଦେବେ ବୋଲି, ବଟ୍ ହେଇପାରିଲାନି ଭାଗ୍ୟ ବସନ୍ତ। ଏନିୱେଜ୍ ଆଇ ୱୁଡ଼ ଲଭ୍ ଟୁ ଥ୍ୟାଙ୍କ ମ୍ୟୁଜିକ୍ ଡିରେକ୍ଟର ସ୍ମୃତିଶ୍ୱର ଭାଇ, ବହୁତ ସୁନ୍ଦର ଗୀତ କରିଛନ୍ତି। ଗୀତକୁ ଲେଖିଛନ୍ତି ଡି ସୁପ୍ରଭା ଭାଇ। ମୋ ଭଲ ପାଇବା ଆଉ ଇମୋସନ୍ସ ଅମିତ ଭାଇଙ୍କ ସହିତ ଅଛି। ଇଭନ୍ ଆଇ ଲଷ୍ଟ ମାଇ ଫାଦର, ସୋ ବହୁତ ସୁନ୍ଦର ଗୀତ। ଆଣ୍ଡ ଗାଇଲା ବେଳକୁ ଆପଣ ବୁଝିଥିବେ ନିଜ ବାପା କି ନିଜ ମାଆକୁ ହରାଇ ସାରିଲା ପରେ କ'ଣ ହୁଏ। ସୋ ୱେନ୍ ଆଇ ସିଙ୍ଗ୍ ଦିସ୍ ସଙ୍ଗ୍, ୱେନ୍ ଆଇ ସାଙ୍ଗ୍ ଦିସ୍ ସଙ୍ଗ୍, ନିଜ ବାପା ବି ମନେ ପଡ଼ିଲେ। ଆଣ୍ଡ ଅମିତ ଭାଇଙ୍କୁ ବି ବହୁତ, ମୁଁ ତାଙ୍କ ପାଇଁ ବହୁତ ଖରାପ ଲାଗିଲା, ବହୁତ ମନ ଦୁଃଖ ହେଲା। ଏନିୱେଜ୍ ଆଶା କରୁଛି ଆପଣ ସମସ୍ତଙ୍କୁ ଗୀତ ବହୁତ ଭଲ ଲାଗିବ। ଦୟାକରି ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରି ଗୀତକୁ ଡେଫିନେଟ୍ଲି ଏନ୍ଜୟ କରିବେ।